ମୁଁ କହିଦେଉଛି ଆପଣଙ୍କୁ 2018 ରେ ସିବିଆଇ ଦିଥର ଲେଟର ଲେଖିଲା, ପ୍ରଥମେ ଲେଟର ଲେଖିଲା ମୁଖ୍ୟ ଶାସନ ସଚିବକୁ, ତଦନ୍ତ ଭାରକୁ ଆମକୁ ଦିଆଯାଉ, ସିପିଂ କର୍ପୋରେସନ, ସିପିଂ ମିନିଷ୍ଟ୍ରି ଏବଂ ପୋର୍ଟ ଏମାନେ ରାଜି ଥିଲେ ସିବିଆଇ ତଦନ୍ତ ପାଇଁ। କାହିଁକି ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ କିଛି କହିଲେନି, କାହିଁକି ଉତ୍ତର ଦେଲେନି? ଏ ପ୍ରଶ୍ନ ସିଧା ଉତ୍ତର ଦିଅନ୍ତୁ। ହଁ କୁହନ୍ତୁ, କାହିଁ ଦେଲେନି କୁହନ୍ତୁ, କାହିଁକି ସିବିଆଇ ତଦନ୍ତ ପାଇଁ ସୁପାରିଶ କାହିଁ ଗ୍ରହଣ କଲେ? ଏବେ ବି ସୁବିଧା ଅଛି। 2018 ରେ କାହିଁକି କଲେନି ଆପଣ? ଆପଣ ଏବେ ଅଛି, ଇଏ କରିବ ବର୍ତ୍ତମାନ, ସେଠି ଯୋଉ ବର୍ତ୍ତମାନ ତେଲ ଫାଟିଲା, ଟାଙ୍କି ଫାଟିଲା, ସରକାର କିଏ ଥିଲା? ସରକାର କିଏ ଥିଲା? ମାଛ ଟୁ ଲୋକ ସାମୁଦ୍ରିକ ଜୀବ ସରକାର କିଏ ଥିଲା? ମରିଗଲେ। କି କଥା ଆପଣ କହୁଛନ୍ତି? ଆପଣ କୋରିଆକୁ କୋରିଆ କମ୍ପାନୀ ଯାଉନାହାନ୍ତି? କୋରିଆକୁ କହୁନାହାନ୍ତି ଆପଣ? ବର୍ତ୍ତମାନ ତ ସରକାର ଆପଣ କେନ୍ଦ୍ରରେ ରାଜ୍ୟରେ, ଆପଣ ତାର ତଦନ୍ତ କରୁ। ମାନେ ସେଟା 2008-09 ହେଲା, 24-18 ବର୍ଷ ଯାଏଁ ଆପଣଙ୍କର ସରକାର ଥିଲା। 24-25 ଯାଏଁ ଗଣେଶ ବବି ଦାସକୁ ବଦନାମ କରିବା କହୁଛନ୍ତି? ଏ କଥା ବବି ଦାସ ଜଣେ କାଇଁ ସିବିଆଇ ତଦନ୍ତ ପାଇଁ କହି କହିଲେ? ବବି ଦାସ କଣ ହସାନ, ସେ ସିରିୟସ ଟପିକ। ବବି ଦାସ ଜଣେ ସତ ନାହିଁ, ଯୋଉ ଯିଏ ଲେଖି ଯାହାଠୁ ଲେଖିକି ଆଣୁଛନ୍ତି ତାଙ୍କୁ ଲେଖିକି ଆଣନ୍ତୁ। କଣ ଲେଖିକି ଆଉ ସିବିଆଇ ତଦନ୍ତ କଥା ଆପଣ କଣ କହୁଛନ୍ତି? ସିବିଆଇ ତଦନ୍ତ ଏମାନେ ସରକାର 3 ମାସ ହେଲା ଆସୁଛନ୍ତି, ଏବେ ତଦନ୍ତ କରୁନାହାନ୍ତି? କରିବେ ସେମାନେ, କରନ୍ତୁ, କରିବେ ହାଇକୋର୍ଟ କରିବେ, ପଡିଯିବ। ମୁଁ ମୋ ପ୍ରଶ୍ନ ପଡିଯିବ, ସାଂସଦ ସହିବ କାହିଁକି ଉତ୍ତର ଦେଲେନି? ପାଣି ଜାଣିନାହାନ୍ତି ବେଆଇନ ଭାବେ ଲୁହା ପଥର ଟ୍ରାନ୍ସପୋର୍ଟ ହଉଥିଲା, ବେଆଇନ ଭାବେ ହଉଥିଲା ଯୋଉ ଲୁହା ପଥର ସପ୍ଲାଏର ଜାଣିନାହାନ୍ତି ଆପଣ? ଆପଣ ଆରେ କହୁଛି ବା, ମୁଁ ପ୍ରମାଣ ସହିତ କହୁଛି, ସିବିଆଇ ର ରିପୋର୍ଟ ଆପଣଙ୍କୁ ଦେଖେଇଦେବି, ହାଇକୋର୍ଟରେ ଯୋଉ ସତ୍ୟପାଠ ଦାଖଲ ହେଇଛି ଆଫିଡେଭିଟ ଆପଣ ପଢିଛନ୍ତି? ପଢିଛନ୍ତି କି ଆପଣ? ମୁଁ ତ କହୁଛି 2018 ରେ, ମୁଁ 2018 ରେ ସିବିଆଇ ର ଆଫିଡେଭିଟ ଆଧାରରେ କହୁଛି, 2018 ସେପ୍ଟେମ୍ବର ରେ ପ୍ରଥମ ଚିଠି, 2018 ଡିସେମ୍ବର ରେ ଦ୍ୱିତୀୟ ଚିଠି ଲେଖିଲେ, ରିମାଇଣ୍ଡର ପଠେଇଲା ସିବିଆଇ, କିନ୍ତୁ ରାଜ୍ୟ ସରକାର ଚାପି ଦେଲେ, ଉତ୍ତର ଦେଲେନି ସିବିଆଇ କୁ। କାହାକୁ ଡରିଲେ? କାହାକୁ ଆଜ୍ଞା ଚାପି ଦେଇଥିଲେ? ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।